Hi everyone, welcome to my channel. ଆଜି ଗୋଟେ ହେଉଛି ମ୍ୟାଗି ପକୋଡ଼ା ରେସିପି। ତ ଏ ମ୍ୟାଗି ପକୋଡ଼ା କିପରି ବନେଇଲି, ଚାଲନ୍ତୁ ଆମେ ଜାଣିବା। ଭିଡ଼ିଓକୁ ଯିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିଦେବେ। ତ ଫାର୍ଷ୍ଟ ଆମେ ପାଣିକୁ ଗରମ କରିକି ତା ଦେହରେ ମ୍ୟାଗି ଗୋଟେ ପକାଇବା। ମ୍ୟାଗିକୁ ଭଲ ଭାବରେ ସିଝେଇ ଦେବା। ତ ଆ ଦେହରେ ଏବେ ଆମେ ମ୍ୟାଗିର ମସଲା ମିଶାଇବା ନାହିଁ। ତ ମୁଁ ଏମିତି ଖାଲିରେ ମ୍ୟାଗିକୁ ସିଝେଇ ଦେବି ଭଲସେ। ତ ମ୍ୟାଗି ଭଲ ଭାବରେ ସିଝିଗଲା ପରେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ତାପରେ ଆମେ ମ୍ୟାଗିରେ ପକାଇବା ପାଇଁ କିଛି ଭେଜିଟେବୁଲ୍ ନେବା। ତ ମ୍ୟାଗିରେ ପକାଇବା ପାଇଁ ଆମେ ନେବା କୋବି, ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆପଣ ଚାହିଁଲେ ବି ଗାଜର ପକାଇ ପାରିବେ, ତ ମୁଁ ଏଠି ପକାଇନି। ତ ଆମେ ସବୁ ଆକୁ ପକାଇଦେବା ମ୍ୟାଗି ଦେହରେ। ତାପରେ ଆମେ ବେସନ ନେବା 2 ଚାମଚ। ଦେନ୍ ଆମେ ଲୁଣ ନେବା ସ୍ୱାଦ ଅନୁସାରେ। ତାପରେ ସେ ଯେଉଁ ଆମେ ମ୍ୟାଗି ମସଲା ରଖିଥିଲେ, ତା ଦେହରେ ଆମେ ଆଡ଼୍ କରିବା। ତାପରେ ଆମେ ନେବା କିଛି ଲଙ୍କା ଗୁଣ୍ଡ, ଦେନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ତ ଭଲ ଭାବରେ ମିକ୍ସ ହେଲା ପରେ ଏବେ ଆମେ ଛାଣିବା। ତ ତେଲକୁ ଗରମ କରିବା। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଛାଣିବା। ତ ଆମେ ଯେତେବେଳେ ଛାଣୁଛୁ ପକୋଡ଼ା, ତ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଦେନ୍ ତାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ମୁଁ ଏବେ କାଢ଼ି ନେଲି, ଜଷ୍ଟ ଏ ଟାଇପ୍ର ଦେଖାଗଲା। ତ ଇଏ ଆମର ପ୍ରସ୍ତୁତ ହେଇଗଲା ମ୍ୟାଗି ପକୋଡ଼ା। ହୋପ୍ ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥିବ। ତ ଆପଣମାନେ ଆକୁ ଘରେ କରିକି ଖାଆନ୍ତୁ ଆଉ କହିବେ କେମିତି ଲାଗିଲା। ସୋ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, bye.